ସାଙ୍ଗରେ ଚ୍ୟାଲେଞ୍ଜ କରିବୁ ତ ଜଳି ପଡ଼ି ପାଉଁଶ ହେଇଯିବୁ ମାନେ ଫୁଲ ଅଳିଆ। ବାବୁ ଆପଣ ତୋ ବର ଦେଖିଲୁ ଖରା ହଉଛି ବର୍ଷା ବି ହଉଛି ଏ ବୀରେନ ଚୌଧୁରୀ ବାହା ହଉଛି। ହ୍ୟାଲୋ ଆଜି ପରା ଆମ ବାହାଘର। ଜୀବିତ ନିଶ୍ଚୟ ହେଲେ ରାଜାଟା ଜେଲ ଗଲା ପରେ ଏତେ ଗୁଡ଼ାଏ ଟଙ୍କା ତମ ପାଖରେ ସୁରକ୍ଷିତ ନୁହଁ। ରାଜାଟା ଯେତେବେଳେ ନିଜେ ବେଲ ପାଇଁ ମନା କରିଦେଲା ସେ ଟଙ୍କା ଗୁଡ଼ା ତୁ ଆମକୁ ଦେଇଦେଲା। କଥାରେ ଅଛି ବା ପଇସା ନବ ଗଣି ପାଣି ପିଇବ ଛାଣି। ବିବାହିତ ହେଇବି ତୁ ଗୋଟାଏ ସଜ ଫୁଟା ଫୁଲ। ଭାବୁଛି ତତେ ମୋ ଫୁଲ ଦାନିରେ କିଛି ଦିନ ସାଇତି ରଖିବି। ଆପଣ ତ ଜାଣିବାକୁ ଚାହୁଁଛନ୍ତି ଆଉ ସବୁ ଫୁଲ କେବେ ଫୁଲ ଦେଲେ ସ୍ୱଭାବ ପାଏନି। ଏମିତି ବି ଫୁଲ ଅଛି ସେ କେବଳ ଦେବତା ପୂଜାରେ ଲାଗି ଯାଇପାରେ। ଆଉ ଏ ଫୁଲ ଦେବେ ହାତ ଦେଲେ ତମ ହାତର ଗୋଟି ଲହୁ ତୋ ଦେହର ବାସ୍ନାରେ ଏ ଘରଟା ପୁରା ମୋହ